देखो माँ मैंने लॉकडाउन पाई कि आमर बहुत दिन हम मीटिंग हो पार नथिला लॉकडाउन चलथिला बोली आमे आपन को ऊपर प्रेशर पको नथिलु एबे धीरे धीरे लॉकडाउन खोली गला ने तो आपन अल्प अल्प किछि किछि हमको सुझी देंतु दीदी कोड लॉकडाउन खुलला मो स्वामी कर भुवनेश्वर ओटे फल दुकान 1.5 वर्ष होला आसी घरे बसले कोनि बने हम जो होइराण आमर पूरा जूस भारी गलाई हां बा पिए पई तो लोक नथिए देखंतु आपन मानु को आम संस्था बहुत सुजोग देलानी आउ न दीदी कहना कहना ये हईराण गणाघाटी तो जहाँ आगुरी बंधा पड़ा पड़ा आर मस खटटा को भी बंधा पक भल खटी पड़ेगा रात सारा के कटर के कटर रखे थे था अपा ता मूल दी तीन टा फिरंगटा बाड़े दल ये छोटिया कथा से खटटा बिक्री करदे ଦେଖନ୍ତୁ ଆପଣମାନେ ଅଳ୍ପ ବହୁତ କରି କିଛି କିଛି ଦେଇ ଦିଅନ୍ତୁ ଏଇଟା ଆପଣମାନଙ୍କ ପାଇଁ ହିଁ ଭଲ ହେବ ନାଇଁ ନାଇଁ ମ୍ୟାଡ଼ାମ୍ ପ୍ଲିଜ୍ କୋପରେଟ୍ ମି ଟଙ୍କା ନାହିଁ ଚୁ ଭାଇ ହସ ଆପଣମାନେ ଯଦି ବାରମ୍ବାର କିସ୍ତି ନଦେବେ ଆପଣଙ୍କ ନାଁରେ ଓଡ଼ି ପଡ଼ିଯିବ ଓଡ଼ି ମାନେ ଓଭର୍ ଡ୍ୟୁ ଥରେ ଯଦି ଆପଣମାନେ ଓଡ଼ିରେ ପଡ଼ିଗଲେ ତ ଆପଣମାନେ ଡିଫଲ୍ଟରେ କାଉଣ୍ଟ ହୋଇଯିବେ ତ ଏମିତି ଯଦି ଥରେ ହୁଏ ତ ଆପଣମାନଙ୍କୁ ଆମ ସଂସ୍ଥା କ'ଣ କେଉଁ ସଂସ୍ଥା ବି ଆପଣମାନଙ୍କୁ ଲୋନ୍ ଦେବନି ଦେଖ ଏମିତି ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିବ ଆରେ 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 ମୁଁ ଆପଣମାନଙ୍କୁ କିଛି ବୁଝାଉଛି ଆପଣମାନେ ଏଠି ଶୋଇଛନ୍ତି କ'ଣ ଉଠନ୍ତୁ ଓ ହ୍ୟାଲୋ ମୁଁ ତମକୁ କିଛି କହୁଛି ତମେ ଶୋଉଛ କ'ଣ ଆରେ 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 ସେ ମାଇବୁଲଙ୍କ ରାତିରେ ତମ ଖଟଣି ହେଇଛି କ'ଣ ସେ ଶୋଇଛନ୍ତି ତମେ ତାଙ୍କ କାହିଁ ଡାକୁଛ ଓହୋ ମାଇପି ସେ ଗଲାଣି ଉଠା ଉଠା ସେ ଆଇଲା ନାହିଁ ଆଇଲା ଆସି ଚାଲିଗଲା କାହିଁକି ତ ଭଲ ପିଲା କିଛି ଅସୁବିଧା ନାହିଁ ହଁ ତମେ ଆସ ଆସ ବସି କଥା ହେବା ଆସ ଆରେ କିଛି କଲେକ୍ସନ ହେଲା ନାଇଁ ସାର୍ ସେ ତ ପଇସା କଥା ଶୁଣିଲା ବେଳକୁ କ'ଣ ତମେ ସେଠି କ'ଣ କରୁଥିଲ ରସୁଣ ସରିଥିଲ ଟିକେ ଗରମ କରି ତାଙ୍କ ଗୋଡ଼ରେ ମାଲିସ କରିଦେଲ ନାଇଁ ଆରେ ତମେ ଚାକିରି କରିଛ 6 ମାସ ତ ମୁଁ କାଶ୍ମୀର ଟ୍ରେନିଂ ପଠାଗଲା ତମେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନ ଇନ୍ସପାୟାର